ଭାଇ ଓ ଭଉଣୀ ମାନେ, ଉପରେ ଯୋଉ ଭିଡିଓଟି ଦେଖୁଛନ୍ତି ନା, ଆପଣମାନେ ତ ଏବେ ଜାଣିଥିବେ, ଏବେ ସୋସିଆଲ ମିଡିଆରେ ବହୁତ ହାଇଲାଇଟ୍ ହଉଛି ଏ ଘଟଣାଟି। ଆଜ୍ଞା, କଣ ଜାଣିଛନ୍ତି? ମହାରାଷ୍ଟ୍ରର ଘଟଣା। ଏଇ ଯୋଉ ପୁଅ ଝିଅ ଦେଖୁଛନ୍ତି, ଏ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ। ତାଙ୍କ ଭିତରେ ବହୁତ ଲୟାଲିଟି ଥିଲା। ଆଉ ସେ ପୁଅ ବି କଥା ଦେଇଥିଲା, ମୁଁ ଯଦି ବାହା ହେବି ମୋ ଜୀବନରେ ତତେ ହିଁ ବାହା ହେବି। ଆଉ ସେ ଝିଅଟି ବି ତାକୁ କଥା ଦେଇଥିଲା, ମୁଁ ଯଦି ବାହା ହେବି ତମକୁ ହିଁ ବାହା ହେବି। ଆଉ ସେ ଯୋଉ ଝିଅ ବାପ ଘର ଧମକ ଦେଇଥିଲେ ସେ ପୁଅକୁ, ଯଦି ତୁ ଆମ ଝିଅ ପଛରେ ଗୋଡେଇବୁ କିମ୍ବା ଏମିତି ଜବରଦସ୍ତି କହିବୁ ବାହା ହେବା ପାଇଁ, ତାହେଲେ ତତେ ଆମେ ମାରିଦମୁ। କିନ୍ତୁ ସେ ପିଲାଟି ସେଟାକୁ ଭୟ ନ କରିକି ସେ ଝିଅଟିକୁ ସେ ଯାହା ବି ହେଲେ ଲୟାଲି ଭଲ ପାଇଲା। ତାକୁ କଥା ଦେଇଥିଲା, ମୁଁ ତତେ ବାହା ହେବି ମାନେ ହେବି। ତ ସିଏ ଭଲ ପାଉଲେ, ତାଙ୍କ ମଧ୍ୟରେ ଚାଲିଥିଲା, ସେ ଦି ଜଣ ଲୟାଲିଟି ଥିଲେ। ତ ଦିନେ କଣ ହେଇଛି, ମାନେ ସେ ପୁଅ ଯିଏ, ସିଏ ତା ମାଆକୁ ଛାଡିବା ପାଇଁ ଷ୍ଟେସନ ଯାଇଥିଲା। ତ ଫେରିଲା ସମୟରେ ସେ ଝିଅର ବାପା ଆଉ ତାଙ୍କ ଭାଇ ଆଉ ଚାରି ଜଣ ସାଙ୍ଗ ମିଶିକି ଗୁଳି କରିକି ମାରିଦେଲେ ଆଉ ତା ମୁଣ୍ଡକୁ ଛେଚି ଦେଲେ ପଥରରେ। ଆଉ ସେ ପିଲାଟି ମଧ୍ୟ ଜୀବନଟି ଚାଲିଗଲା ଆଜ୍ଞା। ଆଉ ସେ ଝିଅଟି ଦେଖିପାରୁଥିବେ, ସେ ମଲା ଅବସ୍ଥାରେ ତା ମାନେ ସେ ଯୋଉ ପିଲାକୁ ଭଲ ପାଉଥିଲା, ସେ ପିଲାଟି ଯୋଉ ମରିଗଲା, ମରିଗଲା କତିରେ ସେ ସିନ୍ଦୁର ପିନ୍ଧିଲା, ହଳଦୀ ପାଣିରେ ଗାଧେଇଲା। ମୁଁ ଏଇ ସବୁ ଝିଅ ମାନଙ୍କୁ ଏତିକି କହିବି, ଯଦି ଭଲ ପାଇବା ଶିଖିବାର ଅଛି ନା, ଏଇ ଭଉଣୀଠୁ ଶିଖ। ସେ କଥା ଦେଇଥିଲେ ମାନେ ସେ ମଲା ଅବସ୍ଥାରେ ବି ସେ ବାହାରିଲେ। ଆଉ ସିଏ ମଧ୍ୟ କହିଲେ, ମୁଁ ଆମ ଘରକୁ ଯିବିନି, ମୁଁ ତାଙ୍କରି ଘରେ ହିଁ ରହିବି, ମୋ ଶାଶୁ ଘରେ ହିଁ ରହିବି। ଆଉ ଗୋଟେ କଥା ସେ ପୋଲିସ କତିରେ କହିଲେ, ମୁଁ ଯୋଉମାନେ ମୋ ସ୍ୱାମୀକୁ ମାରିଛନ୍ତି, ସେ ବାପା ହଉ, ଭାଇ ହଉ, ଝିଅ ହଉ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଆଜ୍ଞା, ଏ ଭିଡିଓରେ ଏତିକି, ଶେଷ ସମୟରେ ଏତିକି କହିବାକୁ ଚାହୁଁଛି, ଯଦି ଏମିତି ହବ ତାହେଲେ ଭଲ ପାଇବା ଶବ୍ଦଟି ଆଜ୍ଞା ଉଠିଯିବ। ଆଉ ସେ ଝିଅର ବାପା ମାଆକୁ ମୁଁ ଏତିକି କହିବି, ଗୋଟେ ନିରୀହ ପିଲାର ଜୀବନଟି ନେଇକି କଣ ଖୁସିରେ ରହିଲ? ସେ ଝିଅଟି ତମର କଣ ହେଲା କି? ଝିଅଟି ଜୀବନ ସାରା କାନ୍ଦିଲା, କଣ ଲାଭ ପାଇଲ? ତ ମୁଁ ଏତିକି କହିବି ଭିଡିଓ ମାଧ୍ୟମରେ, ଯୋଉମାନେ ଭଲ ପାଉଛନ୍ତି, ଯୋଉ ଝିଅ ମଧ୍ୟ ଭଲ ପାଉଛି, ଯୋଉ ପୁଅ ମଧ୍ୟ ଭଲ ପାଉଛି।